ଚଲାବୁଲା ଓ ଏକ୍ସରସାଇଜ ମଣିଷ ଶରୀର ପାଇଁ ଭଲ। ଡକ୍ଟର ମଧ୍ୟ କହିଥାନ୍ତି ଚଲାବୁଲା କରିବାକୁ। ହେଲେ କ'ଣ ହେବ, ଯେତେବେଳେ ମଣିଷ ନୁହଁ ପଥର ଚାଲିବ ଆଉ ରାତାରାତି ଗୋଟେ ସହର ସମୁଦ୍ରରେ ପାଲଟି ଯିବ? ପୁଣି ମଣିଷ ନୁହଁ କୁକୁର ସୁଇସାଇଡ୍ କରିବ। ହଁ ଆଜ୍ଞା, ଏମିତି ବହୁତ କିଛି ଘଟଣା ଅଛି, ଯାହା କେବଳ ଆଶ୍ଚର୍ଯ୍ୟ ନୁହଁ ବରଂ ଭୟଭୀତ ବି କରିବ। ଆସନ୍ତୁ, ସେଇଭଳି କିଛି ଅଦ୍ଭୁତ ଘଟଣା ଦେଖିବା ଏହି ଭିଡ଼ିଓରେ। ମୁଁ ପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଭଏସ୍ ଅଫ୍ ଓଡ଼ିଶାକୁ। ଏହି ରହସ୍ୟମୟ ଆଣ୍ଟାର୍କଟିକ୍ ସହରକୁ ଏସିଆର ବଡ଼ ସହର ବୋଲି କୁହାଯାଉଥିଲା। ହେଲେ ଏହା ଦିନେ ସମୁଦ୍ରରେ ମିଶିଗଲା ଏବଂ ସବୁ ବୈଜ୍ଞାନିକ ଓ ଐତିହାସିକମାନେ ଆଜି ବି ତାକୁ ଖୋଜୁଛନ୍ତି। ଗ୍ରୀକ୍ ସଭ୍ୟତାର ଏହି ସହର ଆଣ୍ଟାର୍କଟିକ୍ର ସମୁଦ୍ରର ଏକ ଦ୍ୱୀପ ଉପରେ ଗଢ଼ି ଉଠିଥିଲା। ରହସ୍ୟମୟ ଭାବରେ ବୁଡ଼ି ଯାଇଥିବା ଏହି ଟାପୁକୁ ସମଗ୍ର ୟୁରୋପର କେନ୍ଦ୍ର ବୋଲି କୁହାଯାଏ। ଏହା ଏକ ଇତିହାସ ହୋଇ ରହିଯାଇଛି। କିନ୍ତୁ ଏତେ ବଡ଼ ସହର ସମୁଦ୍ର ଭିତରେ ଏଭଳି କିଭଳି ଶୂନ୍ୟ ହୋଇଗଲା, ତାହା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକଙ୍କ ପାଇଁ ରହସ୍ୟମୟ ହୋଇ ରହିଛି, ଯାହାକି ସେମାନେ ଆଜି ପର୍ଯ୍ୟନ୍ତ ବି ଜାଣିପାରିନାହାନ୍ତି। ଏହାକୁ କାଲିଫର୍ଣ୍ଣିଆର ଏକ ରହସ୍ୟମୟ ସ୍ଥାନ ବୋଲି କୁହାଯାଏ, କାରଣ ଏଠାରେ ପଡ଼ିଥିବା ପଥର ଆପେ ଆପେ ଚାଲିଥାଏ। ଚାଲିବା ପରେ ପଛରେ ତାର ଚିହ୍ନ ଛାଡ଼ିଯାଏ। ତାକୁ ଯିଏ ବି ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଏତେ ଓଜନିଆ ପଥର ଘାଟିରେ ଚାଲିବାର ଦେଖାଯାଏ, ତେବେ ଲୋକ ଭାବନ୍ତି ଏହା ପବନ ଦ୍ୱାରା ହିଁ ଚାଲିଥାଏ। ଯଦି ଏତେ ବଡ଼ ବଡ଼ ପଥର ପବନ ଦ୍ୱାରା ଚାଲିବ, ତେବେ ପଛରେ ଛାଡ଼ି ଯାଇଥିବା ଦାଗ ଏତେ ବର୍ଷ ବର୍ଷ ଧରି କେମିତି ରହିବ? ଏହାକୁ ନେଇ ବହୁ ପରୀକ୍ଷା ନିରୀକ୍ଷା ପରେ ମଧ୍ୟ କୌଣସି କାରଣ ଜଣାପଡ଼ିନି, ଯାହାକି ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଛି। ସ୍କଟଲ୍ୟାଣ୍ଡ ଦେଶର ମିଲ୍ଟନ ସ୍ଥାନରେ ଏଭଳି ଏକ ବ୍ରିଜ୍ ଅଛି, ଯେଉଁଠି କେବଳ କୁକୁରମାନେ ହିଁ ସୁଇସାଇଡ୍ କରିଥାନ୍ତି। ଏହା ଉପରେ କୁହାଯାଏ ଯେ ଯେଉଁ କୁକୁର ସେହି ବ୍ରିଜ୍ ପାଖ ଦେଇଯାଏ, ତାକୁ ସୁଇସାଇଡ୍ କରିବାକୁ ବ୍ରିଜ୍ ତାକୁ ଟାଣି ନେଇଥାଏ ଆଉ ମରିବାକୁ ମଧ୍ୟ ବାଧ୍ୟ କରିଥାଏ। ଆଜି ପର୍ଯ୍ୟନ୍ତ ଏହି ବ୍ରିଜ୍ରେ 600ରୁ ଅଧିକ କୁକୁର ଡେଇଁ ସୁଇସାଇଡ୍ କରିଲେଣି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଯେ ସେଇ କୁକୁରମାନେ ମରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ହିଁ ବାଛିଥାନ୍ତି। ସେଠାକାର ଲୋକେ କୁହନ୍ତି, ଏହା ଏପରି ଏକ ବ୍ରିଜ୍ ଯେଉଁଠି ମଣିଷମାନଙ୍କର ଆତ୍ମା ରୁହନ୍ତି। ଏହି ଘଟଣାକୁ ନେଇ ସେଠାକାର ସରକାର ଏକ ସାଇନ୍ ବୋର୍ଡ ଲଗାଇଛନ୍ତି। ସେଥିରେ ଲେଖା ଅଛି ଯେ ଯିଏ ବି ସେଇ ବ୍ରିଜ୍ ଦେଇ କୁକୁରକୁ ନେଉଛି, ସେ ସାବଧାନ ସହିତ ନେବ। ଚିଲି ଦେଶରେ ଇଷ୍ଟର ଦ୍ୱୀପ ନାମରେ ଏକ ରହସ୍ୟମୟ ଦ୍ୱୀପ ରହିଛି। ଏହି ଦ୍ୱୀପ ବିଷୟରେ କୁହାଯାଏ ଯେ ସେଠାରେ 600ଟି ଏଭଳି ଦ୍ୱୀପ ରହିଛି, ଯାହା ଓଜନରେ 100 ଟନ୍ ଓ ଉଚ୍ଚତାରେ 30ରୁ 40 ଫୁଟ ହେବ। ସବୁଠୁ ବଡ଼ କଥା ହେଉଛି କି ଏହାକୁ ହାତୁଡ଼ିରେ ଯେତେ ପିଟିଲେ ମଧ୍ୟ ତାହା ଭାଙ୍ଗି ନଥାଏ। ଏହି ଦ୍ୱୀପକୁ ନେଇ କୁହାଯାଏ ଯେ ଏଠାରେ କେବେ ହେଲେ ବି କୌଣସି ମଣିଷ ବସବାସ କରିବାର ସଂକେତ ମିଳେନି। ତେବେ ଏହି ମୂର୍ତ୍ତି ଗୁଡ଼ିକୁ କିଏ ଓ କ'ଣ ପାଇଁ ଏଠାକୁ ଆଣିଛି, ତାହା ମଧ୍ୟ ରହସ୍ୟ ହୋଇ ରହିଛି। ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ଚଳଚ୍ଚିତ୍ର ଦେଖିଥିବେ, ଯେଉଁଥିରେ ଉଡ଼ାଜାହାଜ ଚୋରି ହେଉଥିବାର ଦୃଶ୍ୟ ଦେଖିଥିବେ। କିନ୍ତୁ ଏମିତି ଏକ ଘଟଣା, ଯାହା 24 ନଭେମ୍ବର 1971ରେ ଘଟିଥିଲା, ଯେତେବେଳେ ଡେବି କୁପର ନାମକ ଜଣେ ବ୍ୟକ୍ତି ବିନା ଅସ୍ତ୍ରଶସ୍ତ୍ରରେ ଉଡ଼ାଜାହାଜକୁ ଅପହରଣ କରିଥିଲେ ଏବଂ ବିମାନରେ ରଖାଯାଇଥିବା 20 ଡଲାର ନେଇ ପାରାସୁଟ୍ ମାଧ୍ୟମରେ କେଉଁଆଡ଼େ ଚାଲି ଯାଇଥିଲେ। ଆଉ ଏହାପରେ ସେ କୁଆଡ଼େ ଗଲେ ଆଉ ତାଙ୍କ ସହିତ କ'ଣ ହେଲା, ତାହା କେହି ବି ଜାଣିପାରିନଥିଲେ। ବହୁଦିନ ଖୋଜାଖୋଜି ପରେ ମଧ୍ୟ ତାଙ୍କର କିଛି ଖବର ମିଳିନଥିଲା। ସେଥିପାଇଁ ଆମେରିକା ଇତିହାସର ଏକ ରହସ୍ୟପୂର୍ଣ୍ଣ ଘଟଣା ବୋଲି କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସରେ ଜଣାଇଦେବେ। ଏହିଭଳି ଆଉ କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଆଉ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। www.voiceof odisha.com।